ମସଜିଦ କଲୋନୀ ଡ୍ରେନ୍ ଟ୍ରାଜେଡ଼ିରେ ଅଡ଼ୁଆରେ ବିଏମ୍ସି। ନିଜ ଉପରୁ ଦୋଷ ଖସାଇବାକୁ ମେୟର ଓ କମିଶନରଙ୍କ ବଡ଼ ପ୍ଲାନ। ଜେଇଙ୍କ ମୁଣ୍ଡରେ ଦୋଷ ଲଦି ନିଜେ ଖସିଯିବାକୁ ଉଦ୍ୟମ। ସେପଟେ ମୁକୁଳ ଡ୍ରେନ୍ ଚାରିପଟେ ଚାଲିଛି ବ୍ୟାରିକେଡିଂ କାମ। ପୂର୍ବ ନବୀନ ସରକାରଙ୍କ ଅପାରଗତା ଏବଂ ବିଏମ୍ସିର ମିଛ ପ୍ରତିଶ୍ରୁତି ଯୋଗୁଁ ମୁକୁଳା ଡ୍ରେନ୍ରେ ଯାଉଛି ଗୋଟିଏ ପରେ ଗୋଟିଏ ପିଲାଙ୍କ ଜୀବନ। ଏବେ ଆକ୍ସନ୍ ମୋଡ଼୍ରେ ନୂଆ ସରକାର। ମସଜିଦ କଲୋନୀ ଡ୍ରେନ୍ ଟ୍ରାଜେଡ଼ିରେ ରାଜେଶ ନାମକ 9 ବର୍ଷର ପିଲାର ଜୀବନ ଗଲା ପରେ ରିପୋର୍ଟ ମାଗିଥିଲେ ନଗର ଉନ୍ନୟନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବି ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ବିଏମ୍ସି ଏହି ଘଟଣାରେ ଦୋଷ ଘୋଡ଼ା ଅଭିଯାନ ଆରମ୍ଭ କରିଛି। ବିଏମ୍ସି ପକ୍ଷରୁ ନଗର ଉନ୍ନୟନ ବିଭାଗକୁ ରିପୋର୍ଟ ଦିଆଯାଇଛି। ଜଣେ ଯନ୍ତ୍ରୀ ଏବଂ ସେହି ସମୟରେ ଡ୍ରେନେଜ୍ ବିଭାଗର କାର୍ଯ୍ୟକର୍ତ୍ତାଙ୍କୁ ନୋଟିସ୍ ଜାରି କରି ନିଜ ମୁଣ୍ଡରୁ ଦାୟିତ୍ୱ ଓହ୍ଲାଇବାକୁ ବିଏମ୍ସି ମେୟର ସୁଲୋଚନା ଦାସ ଚେଷ୍ଟା କରିଛନ୍ତି, ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଦେଖନ୍ତୁ, ଦାୟୀ ଏମିତି ତ ଆମେ କହିପାରିବୁନୁ ଦାୟୀ କିଏ। ୟେସ୍, ସେଠି ଯେଉଁ ସେଟା ଗୋଟେ ରେଲୱେର ଜାଗା ଥିଲା, ଯେଉଁଟାକି ଆମ ସେ ପର୍ଯ୍ୟନ୍ତ ଆମେ RCC ୱାଲ୍ କରିକି ମେନ୍ ଡ୍ରେନ୍କୁ ନେଇଥିଲୁ, କିନ୍ତୁ ସେଇ ଜାଗାରେ ବ୍ୟାରିକେଡିଂ କରିବାର ଥିଲା, ବ୍ୟାରିକେଡିଂ ହେଇନି। ଆମେ ଗୋଟେ ଶୋକଜ ନୋଟିସ୍ ମଧ୍ୟ ଦେଇଛୁ ଯେଇଁକି, ଆଉ ତା ସହିତ ସେଇଟା ମଧ୍ୟ ଡ୍ରେନେଜ୍ ଡିଭିଜନର ଯିଏ ସେତେବେଳେ ହେଡ୍ ଥିଲେ ସିଏ ମଧ୍ୟ ଡେଫିନେଟଲି, ଆମେ ତ ରେସ୍ପନ୍ସିବିଲିଟିଟା ତ ଆମେ କାହାକୁ ସିଫ୍ଟ କରିବାକୁ ଚାହୁଁନୁ, ସେଇଟା ମଧ୍ୟ ତାଙ୍କ ବିଷୟରେ ଲେଖା ହେଇଛି। ଆଉ ତା ସହିତ କ'ଣ କରାଯିବ ଭବିଷ୍ୟତରେ ମଧ୍ୟ ସେଇଟା ମଧ୍ୟ କୁହାଯାଇଛି। ସେପଟେ ୟୁନିଟ୍ 3 ଅଞ୍ଚଳର SK ରାଜେଶଙ୍କ ମୃତ୍ୟୁ ପରେ ମୁକୁଳା ଡ୍ରେନ୍ଗୁଡ଼ିକର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଉଥିବା ଦେଖିବାକୁ ମିଳିଛି। ଯୁଦ୍ଧକାଳୀନ ଭିତ୍ତିରେ ମୁକୁଳା ଡ୍ରେନ୍ଗୁଡ଼ିକ ଉପରେ ଢାଙ୍କୁଣୀ ପକାଇବା ସହିତ ବ୍ୟାରିକେଡିଂ ବ୍ୟବସ୍ଥା ମଧ୍ୟ କରାଯାଉଛି। ଗତକାଲି ଅଘଟଣ ଘଟିବା ସ୍ଥାନ ବୁଲି ଏହାର ତୁରନ୍ତ ସମାଧାନ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। 2015 ଆଜି ପର୍ଯ୍ୟନ୍ତ 9 ବର୍ଷରେ ଡ୍ରେନ୍ରେ ପଡ଼ି ରାଜଧାନୀରେ 6 ଜଣଙ୍କ ଅକାଳ ମୃତ୍ୟୁ ଘଟିଛି। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ପୂର୍ବ ସରକାର ଏବଂ ବିଏମ୍ସି ମେୟର କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ରାଜଧାନୀବାସୀ। 2019 ଓ 2022 ରାଜଧାନୀରେ ଆଉ ମୁକୁଳା ଡ୍ରେନ୍ ରହିବନି ବୋଲି ତତ୍କାଳୀନ BJD ସରକାର ବାହାସ୍ଫୋଟ ମାରୁଥିବା ବେଳେ ଏବେ ଏହାର ବାସ୍ତବତା ପଦାରେ ପଡ଼ିଛି। BMC କମିଶନର ଏବଂ ତାଙ୍କର ଇଞ୍ଜିନିୟରଙ୍କୁ ତୁରନ୍ତ ଆଜି ସରକାର ଅର୍ଡର କଲେ ଯେ ସିଏ ସନ୍ଧ୍ୟା ସୁଦ୍ଧା ଇନକ୍ୱାରି କରିକି ଦେବେ ଇଏ କାହିଁକି ଘଟଣା ଘଟିଲା ଏବଂ ଆଉ କେତେ ଜାଗା ବ୍ୟାରିକେଟିଂ ହେବା କଥା ହେଇନାହିଁ ଏବଂ କେତେ ଜାଗାରେ ଡ୍ରେନ୍ରେ ସ୍ଲାବ୍ ପଡ଼ିବା କଥା ପଡ଼ିନାହିଁ। ଏସବୁର ଇନକ୍ୱାରି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଏବଂ ପର ମୁହୂର୍ତ୍ତରେ ଇଏ 7 ଦିନ ଭିତରେ ସବୁ କାର୍ଯ୍ୟ ଆରମ୍ଭ। ଏଥିପାଇଁ ଆମେ ସିଧାସଳଖ କହିବା ମେୟର, ଯେ ମେୟର ଥିଲେ ପୂର୍ବତନ ମେୟର ଏବଂ ବର୍ତ୍ତମାନର ଯେ ବିଧାୟକ ଅଛନ୍ତି ସିଏ ହେଉଛନ୍ତି ପ୍ରଥମ ଦାୟୀ, ଦ୍ୱିତୀୟରେ ବର୍ତ୍ତମାନର ଯେ ମେୟର ଅଛନ୍ତି ସୁଲୋଚନା ମ୍ୟାଡ଼ାମ ସିଏ ବି ଦାୟୀ। କ'ଣ କରୁଛନ୍ତି ମେୟର, ମେୟର ରହିଛନ୍ତି କେତେ ମାନେ ସେ ସ୍ପଷ୍ଟୋକ୍ତି ରଖନ୍ତୁ ଯେ ମାନେ ଜନସାଧାରଣଙ୍କ ଆଗରେ କେତେ ଥର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମୁକୁଳା ଡ୍ରେନ୍ ରହିବ ନାହିଁ। ରାଜଧାନୀର ମୁକୁଳା ଡ୍ରେନ୍ ଗୋଟିଏ ପରେ ଗୋଟିଏ ମୁଣ୍ଡ ଖାଉଥିବା ବେଳେ ଏଥିପାଇଁ କିଏ ଦାୟୀ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ PPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।